जय जगन्नाथ बोलो जय जगन्नाथ। जय जगन्नाथ बोलो जय जगन्नाथ। यार नाचे प्राण देखी तार यार नाचे प्राण देखी तार जात। लीलामय बोली सिए जाने जगत। लीलामय बोली सिए जाने जगत। जय जगन्नाथ बोलो जय जगन्नाथ। जय जगन्नाथ बोलो जय जगन्नाथ। जय जगन्नाथ बोलो जय जगन्नाथ। आम लोक नाच आम लोक गीत आम लोक नाच आम लोक गीत आम लोक नाट आम लोक कथा आम लोक नाट आम लोक कथा। पृथ्वी रे नियार से नई जाए मथा। पृथ्वी रे नियार से नई जाए मथा। नई जाए मथा। नई जाए मथा। जय जगन्नाथ बोलो जय जगन्नाथ। जय जगन्नाथ बोलो जय जगन्नाथ। जय जगन्नाथ बोलो जय जगन्नाथ। देखिबा सरे कथा पद्मावती। देखिबा सरे कथा पद्मावती। जगाइबा मनरे जगन्नाथ प्रीति। जगाइबा मनरे जगन्नाथ प्रीति। प्रचार करिबा आमे प्रसारिबा। प्रचार करिबा आमे प्रसारिबा। जगन्नाथ गुण आउ आम जगा कीर्ति। जगन्नाथ गुण आउ आम जगा कीर्ति। जगन्नाथ रीति आउ जगन्नाथ नीति। जगन्नाथ रीति आउ जगन्नाथ नीति। गरबरे पूरी उठे ओडियार छाती।
ଦେଖିବା ସରେ ତଥା ପଦ୍ମାବତୀ ଦେଖିବା ସରେ ତଥା ପଦ୍ମାବତୀ ଜଗାଇବା ମନରେ ଜଗନ୍ନାଥ ପ୍ରୀତି ଜଗାଇବା ମନରେ ଜଗନ୍ନାଥ ପ୍ରୀତି ଜଗନ୍ନାଥ ପ୍ରୀତି ଜଗନ୍ନାଥ ପ୍ରୀତି ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ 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 ବୋଲୋ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ ଜଗା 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 ସନ୍ଧ୍ୟା ଆସି ହେଲାଣି କୁଆଡେ ଗଲା ହଠାତ୍ ରତ୍ନ ସିଂହାସନରୁ କୁଆଡେ ଗଲା ଆଉ କିଛି ସମୟ ପରେ ପଣ୍ଡା ମାନେ ସଜ ହୋଇଯିବେ ସନ୍ଧ୍ୟା ଆଳତି ପାଇଁ ଅଥଚ ରତ୍ନ ସିଂହାସନରେ ଦିଉନାହାନ୍ତି ଜଗା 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 ଜାଣିବା ବଡ଼ କଷ୍ଟକର। ଏବେ ମୁଁ କଣ କରିବି ଯେ? ସନ୍ଧ୍ୟା ଆସି ହେଲାଣି, ଯାଇ ଦେଖେ କୁଆଡେ ଗଲା। ଭାଇ ଭାଇ, ବଡ଼ ଭାଇ, ସାନ ଭାଇ, ଭାଇ କୁଆଡେ ଯାଇଥିଲେ ଆପଣ? ଏବେ ତୁମେ ତ ଏଠି। ସାନ ଭାଇ ଗଲେ କୁଆଡେ? ମୋର ଗେଲା ଭଉଣୀଟା ପରା, ମୁଁ ତା ପାଇଁ କଣ ଟିକେ ଶାନ୍ତିରେ ଶୋଇପାରୁଛି? ତୁ ତ ମୋର ଗେଲା ଭଉଣୀଟା, ତୁ ଜଲ୍ଦି ରତ୍ନ ସିଂହାସନକୁ ଫେରି ଯା। ମୁଁ ଜଗାକୁ ନେଇ ତୋ ପଛେ ପଛେ ଯାଉଛି। ହଉ ଯା। ସତରେ ଏ ଜଗା ଗୋଟେ ପାଗଳ। ପାଗଳ ନୁହେଁ ତ କଣ? ପାଗଳ ନ ହୋଇଥିଲେ ଯିଏ ଯେଉଁଟାକୁ ଡାକିଦେଲେ ଖାଇବା ପିଇବା ଛାଡ଼ି ଏମିତି କଣ ପଳେଇ ଯାଆନ୍ତା? କେତେବେଳେ ସବରୀର ଅଇଁଠା ପୋଳି ପାଖରେ ଅଟକି ଗଲାଣି ତ, କେତେବେଳେ କୁବୁଜାର ଚନ୍ଦନ ପେଡ଼ି ତାକୁ ବାଇଆ କଲାଣି, ଆଉ କେତେବେଳେ ମାଲୁଣୀର ଗୀତ ଶୁଣିବାକୁ ଯାଇ ବାଇଗଣ କିଆରୀରେ ପାଟ ଲୁଗା ଚିରିଲାଣି। ଯାଏ ଦେଖେ ଜଗା ଜଗା କୋଉଠି ଯିବ? ଜଗା ଜଗା, ଏ ସନ୍ଧ୍ୟା ପ୍ରକାରେ ତୁ ରତ୍ନ ସିଂହାସନ ଛାଡ଼ି ଏଠି କଣ କରୁଛୁ? କୌଣସି ଭକ୍ତର ଭାବ ତତେ ଏଠି ବାନ୍ଧି ରଖିଛି? କଣ କରୁଛୁ ଜଗା ତୁ ଏଠି? ଭାଇ, ଆପଣ ତ ଜାଣନ୍ତି ଚାରି ଧାମରେ ଆମର ନିତ୍ୟ ଲୀଳା ଚାଲିଥାଏ। ଉତ୍ତରରେ ବଦ୍ରୀନାଥ, ଦକ୍ଷିଣରେ ରାମନାଥ,
ପଶ୍ଚିମରେ ଦ୍ୱାରିକାନାଥ ପରି ପୂର୍ବର ଜଗନ୍ନାଥ ଧାମରେ ଆମେ ପୂଜା ପାଇଥାଉ। ଆଉ ସେଇ ଜଗନ୍ନାଥ ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଆଚ୍ଛା କହିଲେ ଭାଇ, ଏପରି କ୍ଷେତ୍ରର ଦାୟିତ୍ୱ ନେବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଜଗା, ଆମ ଦାୟିତ୍ୱରେ କ'ଣ କେଉଁଠି ଅବହେଳା ରହିଗଲା କହିଲୁ ଦେଖି? ଉତ୍କଳର ଗଜପତି କପିଳେନ୍ଦ୍ର ଦେବଙ୍କର ସୁଯୋଗ୍ୟ ସନ୍ତାନ ଗଜପତି ପୁରୁଷୋତ୍ତମ ଦେବଙ୍କର ସେହି ପରାଜୟର କଥା କ'ଣ ଆପଣଙ୍କର ମନେ ନାହିଁ ଭାଇ? କାଞ୍ଚି ନରେଶଙ୍କ ଠାରୁ ତାଙ୍କର ପିତାଙ୍କର ଅଧିକୃତ ଦାକ୍ଷିଣାତ୍ୟର କାଞ୍ଚି ରାଜ୍ୟକୁ ପୁରୁଷୋତ୍ତମ ଦେବ ଏଯାଇ ଫେରାଇ ଆଣିପାରି ନାହାନ୍ତି। ଓ ଏଇ କଥା, ତାହେଲେ ଏଥର ଆମେ ତାଙ୍କୁ ଜିତେଇ ଦବା। ଆଉ ଶୁଣନ୍ତୁ ଭାଇ, ସେଇ କାଞ୍ଚି ରାଜକନ୍ୟା ଯିଏ ଉତ୍କଳର ବଧୂ ହେବା ପାଇଁ ଆମ ଉଦ୍ଦେଶ୍ୟରେ ସଦା ସର୍ବଦା ଭକ୍ତି ପୁଷ୍ପାଞ୍ଜଳି ଜାଡ଼ି ଦେଇଥାଏ, ତା କଥା ଚିନ୍ତା କରିବା କ'ଣ ଆମର ଉଚିତ ନୁହେଁ? ବାଃ ବାଃ ରେ ଜଗା, ବାଃ! ତୋ ରୂପଟା ସିନା କାଳିଆ, ହେଲେ ତୋ ମନ ତଳେ ପରା ସଦା ଶୁଭ୍ର ଶତଦଳର ସୁରଭି ଛୁଟୁଥାଏ। ହେଲେ ଜଗା, ଇଏ ତ ବଡ଼ ବିଷମ ବ୍ୟାପାର। ଉତ୍କଳ ଆଉ କାଞ୍ଚିର ତ ଅହିନକୁଳ ସମ୍ପର୍କ, ତା ମଧ୍ୟରେ ଏ ପରିଣୟ, ଏ କ'ଣ ଜଗା ସମ୍ଭବ? ସେଇ କଥା ତ ଭାବୁଛି, କିପରି ଦୁଇଟି କଥା ଏକା ବେଳକେ ସମ୍ଭବ ହେବ। ଉଭୟଙ୍କୁ ମିଶେଇ ଦେଇ ହେଲେ ଦୁଇ ରାଜ୍ୟ ମଧ୍ୟରେ ଶତ୍ରୁତା କଟିଯାଇ ବନ୍ଧୁତା ସ୍ଥାପନ ହେଇଯାଆନ୍ତା, ଆଉ ଆମକୁ କ୍ଷୀରି ପିଠା ବି ମିଳିଯାଆନ୍ତା। ହଁ ଭାଇ। ଏଇ ହେଲା ଜଗା। ଜଗା, ମୁଁ ତ ମନ କଥା ବୁଝିବି। ଏଥର ମୁଁ ଯାହା କହୁଛି ଶୁଣ। ଆଜି ଯେତେବେଳେ ଗଜପତି ରାଜା ଶୟନ କରିଥିବେ, ତୁ ତାଙ୍କୁ କାଞ୍ଚି ଦରବାରକୁ ଦୂତ ପଠାଇ ପଦ୍ମାବତୀର ହାତ ମାଗିବା କଥା ସପନାଇ। ହଁ ଭାଇ, ସେଇଆ କରିବି। ଠିକ ଅଛି ଜଗା। ଜଗା ଜଗା ଦେଖ ଜଗା, ସନ୍ଧ୍ୟା ହେଇଗଲାଣି। ଚାଲ ଆମେ ଶୀଘ୍ର ପଳେଇବା, ନହେଲେ ତେଣେ ବଡ ଦେଉଳରେ ଭାଇରେ ପଡିଯିବ। ଦିଅ ଦେଉଳ ଛାଡି କୁଆଡେ ଗଲେ? ଚାଲନ୍ତୁ ଭାଇ। ଚାଲ। अरे रे, अरे अरे मायावती, मायावती देखिलु केमिति दौड़ी पळौछि। ताको टिके धर। अरे रे, अरे देखुनु केमिति पळौछि। ये बहुत दुष्ट हरिणीटा। माया, टिके धर ताको। ମନେ ପଡ଼େ ସେଇ ଅତୀତର ସ୍ମୃତି, ପିତାଙ୍କର କାଞ୍ଚି ପରାଜୟ ସମୟର ରାଜକୁମାରୀଙ୍କର ନିରୀହ ଚାହାଣୀ, ଆଉ ସେଇ ହରିଣୀଟିର ମନଲୋଭା ନୃତ୍ୟ ଏବେ ବି ସ୍ମୃତି ପଟରୁ ଲିଭି ନାହିଁ ମୋର। मायावती, आपण हठात ही उपवନରେ आपण किए? ମୁଁ ଗଜପତି କପିଳେନ୍ଦ୍ର ଦେବଙ୍କର ପୁତ୍ର ଗଜପତି ପୁରୁଷୋତ୍ତମ ଦେବ। ଆଉ ଆପଣ? ମୁଁ କାଞ୍ଚି ରାଜାଙ୍କର କନ୍ୟା ପଦ୍ମାବତୀ। ଆହା, କି ଅପୂର୍ବ ସୌନ୍ଦର୍ଯ୍ୟ!
କଥା ଦେଇ ଆସିଥିଲି ସସମ୍ମାନେ ଉତ୍ତଳେ ଆଣିବି ବୋଲି, କିନ୍ତୁ କଣ କରିବି? ଗୋଟାଏ ପଟରେ ପରାଜୟର ପ୍ରତିଶୋଧ, ଅନ୍ୟ ପଟରେ ରାଜକୁମାରୀଙ୍କର ପାଣି ଗ୍ରହଣ। ରାଜଙ୍କର ଜୟ। ଏ ଅସମୟରେ ମହାମନ୍ତ୍ରୀ ଆପଣ? ଏକ ଜରୁରୀ କଥା ନେଇ ଆସିଥିଲି ମହାରାଜ। କିନ୍ତୁ କି କଥା ମହାମନ୍ତ୍ରୀ? ଭାବୁଥିଲି କାଞ୍ଚି ଅଭିମୁଖେ ପୁନର୍ବାର ଯୁଦ୍ଧ ଘୋଷଣା କଥା। କିନ୍ତୁ ଥରେ ପରାଜିତ ହେଲା ପରେ କେଉଁପରି ଭାବେ ପୁନର୍ବାର ଯୁଦ୍ଧ ଘୋଷଣା କରିବେ ସେ କଥା ଭାବି ପାରୁନାହିଁ। ମୁଁ ମଧ୍ୟ ଠିକ୍ ସେଇ କଥା ଭାବୁଛି ମହାରାଜ। ଏକ ସଙ୍ଗେ ଦୁଇଟି କଥା ସମ୍ଭବ ହେବ କିପରି? ଆପଣ ଏ କଣ କହୁଛନ୍ତି ମହାମନ୍ତ୍ରୀ? ଏକ ସଙ୍ଗେ ଦୁଇଟି? କ୍ଷମା କରିବେ ମହାରାଜ, ଏ ବୃଦ୍ଧ ମନ୍ତ୍ରୀର ଆଖିକୁ ଆପଣଙ୍କ ଭାବନା କଦାପି ଫାଙ୍କି ଯାଇପାରିବ ନାହିଁ। ମୁଁ ଠିକ୍ ଲକ୍ଷ୍ୟ କରିପାରିଛି ମହାରାଜ, ଆପଣଙ୍କ ଆଖିର ସେହି ସଜଳ ବିନ୍ଦୁକୁ ମୁଁ ଠିକ୍ ଲକ୍ଷ୍ୟ କରିପାରିଛି ମହାରାଜ। ଯାହା ଜଗନ୍ନାଥଙ୍କ ଇଚ୍ଛା। ଆସୁଛି। ଏକ ସଙ୍ଗେ ଦୁଇଟି କଥା, ସେ କଣ ମୋ ମନର କଥାକୁ ବୁଝିପାରିଛ? କିନ୍ତୁ ଥରେ ପରାଜିତ ହେବା ପରେ କେଉଁପରି ମୁଁ ସାଲ୍ବ ନରସିଂହ ଦେବଙ୍କର ସମ୍ମୁଖୀନ ହେଇପାରିବି? ଜଗନ୍ନାଥଙ୍କର ପରମ ସେବକ ଆଜି ହାରି ଯାଇଛି ପରାଜିତର ଗ୍ଲାନି। ଉତ୍କଳ ନରେଶ, କଣ ପାଇଁ ତୁମ ମନରେ ଏତେ ଚିନ୍ତା? ଉତ୍କଳ କେବଳ ତୁମର ରାଜ୍ୟ ନୁହେଁ, ଏହା ମଧ୍ୟ ମୋର ରାଜଧାନୀ, ମୋ ଲୀଳାର କ୍ଷେତ୍ର। ଏହାକୁ ରକ୍ଷା କରିବା ମୋର ମଧ୍ୟ କର୍ତ୍ତବ୍ୟ। ଶୁଣ, ଆସନ୍ତା କାଲି ପ୍ରଭାତରୁ ତୁମେ କାଞ୍ଚି ଅଭିମୁଖେ ଦୂତ ପଠାଇ କାଞ୍ଚି ନରେଶକୁ ସନ୍ଦେଶ ଦେବ ଯେ କାଞ୍ଚି ରାଜକନ୍ୟା ପଦ୍ମାବତୀକୁ ଗଜପତିଙ୍କୁ ଅର୍ପଣ କରନ୍ତୁ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହନ୍ତୁ। କିଏ କିଏ ଆପଣ? କିଏ? ପ୍ରଭୁ, ଆପଣ ଆସିଥିଲେ ପ୍ରଭୁ, ଆପଣ ଆସିଥିଲେ ପ୍ରଭୁ। ଓ କି ସୁନ୍ଦର ମହକ! ପଦ୍ମ ପୁଷ୍ପର ସୁରଭି କେଉଁ ଆଡୁ ଭାସି ଆସୁଛି। ପ୍ରଭୁ, ପ୍ରଭୁ! पद्मनाभ वेद गर्भ चंद्रशूय विलखना जगन्नाथ लोकनाथ नीलाद्रीश परहरि दीनबन्धुर्दया सिन्धु कृपालु जन रक्षका। ପ୍ରଭୁ, ଇଏ କଣ ଆପଣଙ୍କର କଥା ଥିଲା ପ୍ରଭୁ? ସତରେ କଣ ସାଲ୍ବ ନରସିଂହ ଦେବ ଏ ପ୍ରସ୍ତାବରେ ରାଜି ହେବେ? ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ ଏକ ସଙ୍ଗେ ସେବକ ଆଉ ପ୍ରଭୁଙ୍କର ନିନ୍ଦା ହେବ ପ୍ରଭୁ। ନା ନା ନା, ପ୍ରଭୁଙ୍କ କଥାକୁ କେବେ ଅବିଶ୍ୱାସ କରିବେ ନା।
ଆରେ କିଏ ଅଛ? ମହାମନ୍ତ୍ରୀଙ୍କୁ ଆସିବାକୁ କୁହ। ହେ ମହାବାହୁ, ଇଏ ଆପଣଙ୍କର କି ବିଚିତ୍ର ଲୀଳା। ପ୍ରଭାତରୁ କି କାରଣେ ଡକାଇ ଆଣିଲ ମହାରାଜ? କଣ କିଛି ଜରୁରୀ କଥା ଥିଲା? ମହାମନ୍ତ୍ରୀ, ଗତ ରାତ୍ରିରେ ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି। ଅଦ୍ଭୁତ? କି ଅଦ୍ଭୁତ ସ୍ୱପ୍ନ ମହାରାଜ? ରାତ୍ରିର ଅନ୍ତିମ ପ୍ରହରରେ ମୁଁ ଅନୁଭବ କରୁଥିଲି ଘର ସାରା ଅଗୁରୁ ଚନ୍ଦନର ମହମହ ବାସ୍ନା, ଦୟଣାର ବୁରୁ ବୁରୁ ଗନ୍ଧ, ପଦ୍ମ ପୁଷ୍ପର ସୁରଭି, ଆଉ ଜଗନ୍ନାଥ ନାଲି ନାଲି ବଙ୍କା ଉଠରେ ଛିପି ଛିପି ହସୁଛନ୍ତି, ଆଉ ମୋ ନିକଟକୁ ଆସି କହୁଛନ୍ତି, ପ୍ରଭାତର ମଙ୍ଗଳ ମୁହୂର୍ତ୍ତରୁ କାଞ୍ଚି ଅଭିମୁଖେ ଦୂତ ପ୍ରେରଣ କରିବ। ଏଇ ଦେଖନ୍ତୁ ମହାମନ୍ତ୍ରୀ, ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଝଡ଼ି ପଡ଼ିଥିବା ଏଇ ପଦ୍ମ ପାଖୁଡ଼ା କେତୋଟି? ତାହେଲେ ପ୍ରଭୁ ନିଜେ ସନ୍ଦେଶ ଦେଇଛନ୍ତି? ହଁ, କାଞ୍ଚି ସହିତ ବନ୍ଧୁତା ସ୍ଥାପନର ପ୍ରସ୍ତାବ ନେଇ ଦୂତ ଯିବ। ତାହେଲେ ପ୍ରଭୁ ଜଗନ୍ନାଥ ତାହା ହିଁ ଚାହାନ୍ତି ଯାହା ଆମେ ସମସ୍ତେ ଚାହୁଁ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା। କିନ୍ତୁ ମହାମନ୍ତ୍ରୀ, ଜଣେ ବିଦ୍ୱାନ ହିସାବରେ ଆପଣ ଥରେ ଭଲ ଭାବେ ଚିନ୍ତା କରି କୁହନ୍ତୁ ତ, କାଞ୍ଚି ଦରବାରକୁ ପୁନର୍ବାର ଦୂତ ପ୍ରେରଣ ଯଥାର୍ଥ ହେବ କି ନାହିଁ? ଉତ୍କଳର ମହାମାନ୍ୟ ଗଜପତି ପୁରୁଷୋତ୍ତମ ଦେବଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶକୁ କିଏ ବା ଅମାନ୍ୟ କରି? ପ୍ରଭୁ ତାହା ହିଁ ଚାହାନ୍ତି ମହାରାଜ। ତାହେଲେ ଯୁଦ୍ଧ ପରିବର୍ତ୍ତେ ଏପରି ପ୍ରସ୍ତାବ? ପ୍ରଭୁ ଜଗନ୍ନାଥ ଚାହାନ୍ତି କି ଗୋଟିଏ ତୀରରେ ଦୁଇଟି ଶିକାର, ଅର୍ଥାତ୍ ଉତ୍କଳକୁ କାଞ୍ଚି ରାଜକନ୍ୟାଙ୍କ ସହିତ କାଞ୍ଚି ଉତ୍କଳର ବସତା ସ୍ୱୀକାର କରେ। କାଞ୍ଚି ଆଉ ଉତ୍କଳର ବନ୍ଧୁତା ବଳରେ ବହୁ ଦିନର ଶତ୍ରୁତା ଦୂରେଇ ଯାଇ ଉତ୍କଳ ମାତାକୁ ଏକ ଅପରୂପା ଗୁଣବତୀ ରାଜବଧୂ ମିଳିଛି। ତେବେ ତେବେ ବିଳମ୍ବ କାହିଁକି ମହାରାଜ? ଆଦେଶ କରନ୍ତୁ। ଯାଅ, ଯାହା ମହାମନ୍ତ୍ରୀ, ପତ୍ର ନେଇ ଅବିଳମ୍ବେ କାଞ୍ଚି ନରେଶଙ୍କୁ ସନ୍ଦେଶ ଦେଇ ଆସ ଯେ କାଞ୍ଚି ରାଜକନ୍ୟା ପଦ୍ମାବତୀକୁ ଉତ୍କଳ ନରେଶ ଲକ୍ଷ୍ୟ ରାଜାର ମୌଡ଼ମଣି ଗଜପତି ପୁରୁଷୋତ୍ତମ ଦେବଙ୍କ ହସ୍ତରେ ଅର୍ପଣ କରନ୍ତୁ, ଅଥବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରୁହନ୍ତୁ। ଯଥାଜ୍ଞ ମହାରାଜ।
କାଞ୍ଚିପୁରମର ସରସିରେ ଶୁଭ୍ର ଶତଦଳ ନେଇ ବିକଶିତ ହେଇଛି ମୋ କନ୍ୟା ପଦ୍ମା। ରୂପରେ ଗୁଣରେ କୌଣସିଥିରେ ସେ ମା ଲକ୍ଷ୍ମୀଙ୍କ ଠାରୁ ବି କମ୍ ନୁହେଁ। ମହାରାଜ, ପଦ୍ମାକୁ କୌଣସି ଦେବତାଙ୍କୁ ଶୀଘ୍ର ଅର୍ପଣ କରିଦେବା ଉଚିତ। ଠିକ କହିଛ ମହାରାଣୀ। ମୁଁ ମୋ କନ୍ୟା ପାଇଁ ଉପଯୁକ୍ତ ପାତ୍ରର ନିଶ୍ଚୟ ଅନୁସନ୍ଧାନ କରିବି। ମୁଁ ମୋ କନ୍ୟା ପାଇଁ ସ୍ୱୟଂବର ସଭାର ଆୟୋଜନ କରିବି। ତିନି ପୁରରୁ ରାଜକୁମାର ମାନେ ମୋ କନ୍ୟା ପାଇଁ ପାଗଳ ପ୍ରାୟ ଭାବେ ଛୁଟି ଆସିବେ। ଆଉ ସେମାନଙ୍କ ମଧ୍ୟରୁ ମହାରାଜଙ୍କର ଜୟ ହଉ। କେହି ଜଣେ ଦୂତ ଦରବାରରେ ଆପଣଙ୍କ ସାକ୍ଷାତ ଲୋଡୁଛି ମହାରାଜ। ଦୂତ କେଉଁଠାରୁ ଆସିଛି ସେ? ଉତ୍କଳରୁ ଆସିଛି ବୋଲି କହୁଛି। ଉତ୍କଳରୁ? ଓ, ସେଇ ପରାଜିତ ରାଜ୍ୟ। ତେବେ ତାକୁ ଆସିବାକୁ ଅନୁମତି ଦିଆଗଲା। ଯଥା ଆଜ୍ଞା ମହାରାଜ। ମହାରାଜ, ଏ ଅସମୟରେ ଉତ୍କଳର ଦୂତ? ଆସିବାକୁ ଦିଅ ମହାରାଣୀ। ନା ମହାରାଜ, ପୂର୍ବ କଥାକୁ ନେଇ ଉତ୍କଳରୁ କୌଣସି ସମ୍ବାଦ ଆସିନାହିଁ ତ? ମହାରାଜାଙ୍କର ଜୟ। ମହାରାଜ, ଉତ୍କଳର ରାଜା ଗଜପତି ପୁରୁଷୋତ୍ତମ ଦେବ ଆପଣଙ୍କ ପାଖକୁ ଚିଟାଉ ପଠାଇଛନ୍ତି। ଯଥାଶୀଘ୍ର କାଞ୍ଚି ରାଜକନ୍ୟାଙ୍କୁ ଉତ୍କଳ ନରେଶ ଲକ୍ଷେ ରାଜାର ମଉଡ଼ମଣି ମହାରାଜ ପୁରୁଷୋତ୍ତମ ଦେବଙ୍କ ହସ୍ତରେ ଅର୍ପଣ କରନ୍ତୁ, ନତୁବା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ବର୍ବର, ପାଷଣ୍ଡ, ନରାଧମ, ଆରେ କିଏ ଅଛ? ନେଇଯାଉ ଏ ମୂର୍ଖଟାକୁ। ଏର ହସ୍ତପଦ ଛେଦନ କରି ରାଜ୍ୟ ବାହାରେ ଛାଡ଼ି ଦେଇ ଆସ। ନା ମହାରାଜ, ଆଜ୍ଞା ଭାଉକୁ ହତ୍ୟା କରିବା ମହାପାପ। ସିଏ ତ କେବଳ ତା କର୍ତ୍ତବ୍ୟ ପାଳନ କରିଛି ମହାରାଜ। କଣ କହିଲ ମହାରାଣୀ? ମୋର ଏକମାତ୍ର ଅଲିଅଳି କନ୍ୟାକୁ? ନା, ତାହା କଦାପି ସମ୍ଭବ ନୁହେଁ। ଶକ୍ତି ଥାଏ ଯଦି ଯୁଦ୍ଧ କ୍ଷେତ୍ରରେ ରାଜାର ପରିଚୟ ଦେଉ, ନଚେତ୍। ମହାରାଜ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଟିକେ ସ୍ଥିର ହୁଅନ୍ତୁ ମହାରାଜ। କଣ କହିଲ ମହାରାଣୀ? ମୁଁ ଶାନ୍ତ ହେବି, ମୁଁ ସ୍ଥିର ହେବି? କ୍ରୋଧ ଆଉ ରାଗରେ ମୋର ସର୍ବାଙ୍ଗ କ୍ରୋଧରିତ ହଉଛି, ଆଉ ତମେ କହୁଛ ମୁଁ ଶାନ୍ତ ହେବି? କହିଦବୁ ତ ରାଜାକୁ, ଯାହାର ଠାକୁର ଗୋଟେ ହସ୍ତପଦ ବିହୀନ କିମ୍ବୁତ କିବାକର। ସେ ପୁଣି ଠାକୁରର ରାଜା, ଯିଏ ରାଜା ହେଇ ସର୍ବଜନ ସମ୍ମୁଖରେ ହାତରେ ସମର୍ଜନ ଧରି ରଥକୁ ଛେଡ଼ା ପହରା କରୁଥାଏ। କହିଦବୁ ତ? ଯା! ମହାରାଜ, ଆପଣ ଶାନ୍ତ ହୁଅନ୍ତୁ, ଆପଣ ଭାରସାମ୍ୟ ହରାଇ ବସୁଛନ୍ତି। मोला ये फूलवाली आज ए पर्यंत आसी नहीं काई आ नीति तो ये बात दे आसे आ फूलवाली कुआडे गला हो फुल्ल
ଫୁଲରେ କଥା କହୁଛୁ ଆ ତୁ କିଏ କି ଆ ତ ଘର କୋଉଠି ମୋ ଘର ସେଇଠି ସେଇଠି କୋଉଠି ସେ ଯୋଉ ବଣଟା ଦେଖା ଯାଉନି ତା ଆର ପଟେ ମୋ ଘର ଇଏ ସେଇ ବଣ ହଁ ଓହୋ ଆଲୋ ତୁ ଯାଇଥିଲୁ କୁଆଡେ କିଲୋ ଆଲୋ ହେଇଲୋ ये तो देह सारा कौन खाली बासन मारुची अरे से डालारे कौन रखिछु किलो फुल्ला अछि एथिरे फुल्ला अछि एथिरे देखलु तू के फुल्ला आइछु हे मां ये सुंदर फूल नहीं आ तो जीबु कुआड़े किलो आ मते ता देई जाउनु तू नबु हां बोला होय रे हे रसिको तू ये फूल में की कोन करिबो फूल नहीं मनीष कौन करे पिंधी भी आ कौन करी हे ई मां तू पागल टा ना कोन हां मु पागल सत कहिबा को गले मु सब दिन एई बाट दे चली गला बेले देखे तू कहू फुल्ला नबा फुल्ला मामासी फुल्ला नबा फुल्ला तोर से मीठा मीठा कथा सुनी मोर कोन इच्छा हुए जानू कोन इच्छा हुए मोर इच्छा हुए कहबा को ए फुलबली मोर टिकी हां चल तले मु कहबा पूर्वर तू तो बिजुली बेगर धाइगा होय रे हे रसिको ए फूल कोन मु बिकिबा को आणे अरे तू फुल बिकिबा को आणु ना आ तो भंडेई डाकू कोन भाई एमिते दूरରୁ डाकी डाकी जाउथिले अंतःपुर दे सुबुथुबो अच्छा हाउ जेमा दे जानिबे फुलवाली आसी गलानी से आउ व्यस्त हेबेनी तू तो भारी चतुरी अछि फुलवाली मोर तो एंती गट चतुरीटे दरकार थिला तू जदी हम घर को आसंत ना कोन कहलो हे मां को करिबे मु एठी होय रे माइती तो कम साहस रे तोर तो कम सासु रे रखुजी तू राजा कटगर सामने रे ठिया हई कथाबार्ता करछु अल्लाह आ देखो ए डगर कोन कहूची ए मु जाउची आज राजकुमारी को कहबी तू केमिति मते पाटरे हैराण करूछु राज काम रे हेड़ा करी कि जे जाउनु जा मु भी जाई राजा को पाकरे फेरा देबी ए फूल वाली केमिति राजकुमारी पद्मावती को पई आनी थिबा फूल को बाटरे बिक्की दउची हे मां मोल्ला मनिसो भल्ला लोक हाबुड़ा रे मनिस आज पडिला सपड़ कहा भो चांगला किजनी होय रे माइतिया जीवना देखि कौन करी एले कौन करी फुल्ला नबा फुल्ला मा मौसी माने सांग साथी माने फुल्ला नबा फुल्ला सुगंध केते दिन परे फुलवाली मो मन कथा बुझी पारिछि ए फुलवाली मोला कोडे गला मो ए फुलवाली अरे सुनो काली आसिला बेले मने कहि मो पई दीटा रजनी गंधा माला आनी दिमु आ मु एई समय रे एडी तते अपेक्षा करी बसिली बुझिलु सुगंध ए खबर आची रे खबर ए ताजा खबर सजा खबर ए खबर ताजा खबर सजा खबर
ହେଇଗଲା ଯେମାନେ ଯେମାନେ ଦେଖିଲ ଏ ମାଳାଟି ସୁନ୍ଦର ହେଇଛି ନା? ହଁ ଭାରି ଭଲ ଲାଗୁଛି ବହୁତ ଯତ୍ନରେ ଗୁନ୍ଥିଛୁ ନା ଏଇ ନେ ତୋର ପାଉଣା ଆଚ୍ଛା ତୋ ନାଁ କଣ କହିଲ ବୋଲି ମୋ ନା ମୋହିନୀ। ତୋ କଥା ବି ସେମିତି ବୋଇଲା ପରି ହେଇଛି ମୋହିନୀ ଯେମାନେ ମତେ ବି ମେଲାଣି ଦିଅ, ମୁଁ ଆସୁଛି। ଫୁଲ ନବ ଫୁଲ, ଫୁଲ ନବ ଫୁଲ। এই মালা যদি ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରନ୍ତା ହେଲେ ଏହା କିପରି ସମ୍ଭବ? ସଖୀ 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 ମାୟା ତୁ କୋଉଠି ଥିଲୁ? କଣ କୋଉଠି କିଛି ଜରୁରୀ କାମ ଥିଲା କି? ନା ତେବେ ତୋ ମୁହଁରେ ଏମିତି ବିଷଣ୍ଣତାର ଚିହ୍ନ କାହିଁକି? ଉତ୍କଳରୁ ଦୂତ ଆସିଥିଲା। ଦୂତ ଆସିଥିଲା? କଣ କହୁଥିଲା ସେ? ଗଜପତିଙ୍କ ଖବର କିଛି ଆଣିଥିଲା? ଉତ୍କଳର ଗଜପତି ଚିଠାও ଲେଖିଛନ୍ତି। ଚିଠା ଲେଖିଛନ୍ତି? କଣ ଲେଖିଛନ୍ତି? ଉତ୍କଳ ନରେଶଙ୍କ ହସ୍ତରେ ପଦ୍ମପତିଙ୍କୁ ଅର୍ପଣ କରନ୍ତୁ, ନଚେତ୍ ନଚେତ୍ ପୁଣି କଣ ସଖୀ? ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହନ୍ତୁ। ପିତା କଣ ଉତ୍ତର ଦେଲେ ସଖୀ? ମହାରାଜ ସାଙ୍ଗେ ସାଙ୍ଗେ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି। ମୋ ପାଇଁ ରାଜ୍ୟରେ ଯୁଦ୍ଧ ଲାଗିବ? ତେବେ ଜଗନ୍ନାଥଙ୍କୁ ଏ ଜନ୍ମରେ ସଖୀ, ମୁଁ ତୁମ ହୃଦୟରେ ବ୍ୟଥାର ରାଗିଣୀ ବୁଝୁଛି। ଉତ୍କଳର ଜଗନ୍ନାଥଙ୍କୁ ମୁଁ କେବେ ସ୍ୱଚକ୍ଷୁରେ ଦେଖି ନାହିଁ ସତ, କିନ୍ତୁ ସ୍ୱପ୍ନରେ ମୁଁ ତାଙ୍କୁ ବାରମ୍ବାର ଦେଖିଛି। ତାଙ୍କଠାରେ ପୁଣି ଆମର ଆରାଧ୍ୟ ଦେବତା ଶ୍ରୀ ଗଣେଶଙ୍କୁ ମଧ୍ୟ ଦେଖିଛି। ଜଣେ ରାଜକୁମାରୀ ବିବାହ କରିବ ଜଣେ ରାଜକୁମାରକୁ, ଏଥିରେ ଭୁଲ କଣ? ଭୁଲ ଏଇଠି ଯେ ରାଜା ହୋଇ ସର୍ବଜନ ସମ୍ମୁଖରେ ହାତରେ ସମାର୍ଜନୀ ଧରି ମାର୍ଜନ କରିବା ରାଜ ପରମ୍ପରାର ଘୋର ବିରୁଦ୍ଧାଚରଣ କରିବା। ଉତ୍କଳ ନରେଶ ଯେ ଚଣ୍ଡାଳ ରାଜା। ସଖୀ, ଉତ୍କଳର ରାଜକୁମାର କୌଣସି ରାଜା ରାସ୍ତା ସଫା କରୁନାହାନ୍ତି। ସେଇ ତ ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥଙ୍କର। चतुर्भुज जगन्नाथ कंठ शोभित कौस्तभ पद्मनाभ वेद गर्भ चंद्रशूय विलकना। ବ୍ୟସ୍ତ ହୁଅନି ସଖୀ, ସେଇ ଦାରୁ ବ୍ରହ୍ମଙ୍କ ଉପରେ ଭରସା ରଖ, ସେ ସବୁ ଠିକ କରିଦେବେ। ସଖୀ, ତୁ ମୋ ପାଇଁ ଗୋଟେ କାମ କରି ଦେଇପାରିବୁ? କେଉଁ କାମ ସଖୀ? ତୁ ଏଇ ମାଳଟିକୁ ନେଇ ଉତ୍କଳର ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ? ଫୁଲମାଳ? ଉତ୍କଳ? ତୁମେ କଣ ପାଗଳଟେ ହୋଇଯାଇଛ ସଖୀ? କାଞ୍ଚି ଠାରୁ ଉତ୍କଳ ଯେ 3 ଦିନର ବାଟ। ସେଠାରେ ପହଞ୍ଚିଲା ବେଳକୁ ଏ ମାଳ ତ ବାସି ହୋଇଯାଇଥିବ ସଖୀ। ନା ସଖୀ, ଏ ମାଳ କେବେ ହେଲେ ବାସି ହେଇପାରିବନି। ତତେ ମୋ ପାଇଁ ଏତିକି କରିବାକୁ ପଡ଼ିବ। ଏହା ତୁମ ରାଜକୁମାରୀଙ୍କ ଅନୁରୋଧ। ଦେବତାଙ୍କ ଗଳାରେ ଲାଗିବା ଯାଏ ଏ ମାଳ ଏମିତି ସୁନ୍ଦର ଦିଶେ। ଯେ ଜୀବନ ଫଳ କରିଛି, ଏ ସାମାନ୍ୟ କଥା ତା ପାଇଁ କିଛି ବି ନୁହେଁ।
तेबे मते विदाय दे सखी। जाओ सखी विघ्न स्वरूप तोर समस्त विपद खंडन कर आउ जगतर रथ श्री जगन्नाथ तोर पथ को सुकोमल कर जाओ सखी। जगतरे ସେହି ଏକା ବୁଝିପାରେ ମନ କଥା ଜଗତରେ ସେହି ଏକା ବୁଝିପାରେ ମନ କଥା ଜଗାର ମାୟାକୁ ଦେଖ ହରିଲା ସେ ମନ
অপমান অপমান ঘোর অপমান কাঞ্চি রাজা ଦେଇଛି চরম অপমান ସେ ଅପମାନ ମୋ ସାରା ଶରୀରରେ ଗରା ଭରି ଦେଇଛି କୁଆଡେ ଯାଇଛି ଜଗା ଆସୁ ଜାଣିବ କେମିତିକା ସେଇ ଅପମାନର ସ୍ୱାଦ କଣ ହେଇଛି ଭାଇ ଏମିତି ରାଗି ପାଚି ଲାଲ ପଡି ଯାଇଛନ୍ତି ଯେ କଣ ନୀତିରେ ସେବାୟତ ମାନଙ୍କର କିଛି ତ୍ରୁଟି ରହିଗଲା କି ଭାଇ ଯେତେ କହିଲୁ ତ ଶୁଣିଲୁ ନାହିଁ ଏବେ ଶୁଣ ସେ କାଞ୍ଚି ରାଜା କେମିତି ଅପମାନିତ କରିଛି କି ଅପମାନ ଭାଇ ଜାଣିଛୁ ଜଗା ସେ ଆମକୁ ହସ୍ତ ପଦ ବିହୀନ କିମ୍ଭୂତ କିମାକାର ଦାରୁ ମୂର୍ତ୍ତିଟିଏ କହିକି ଅପମାନିତ କରିଛି ଆମର ପରମ ସେବକ ଗଜପତିଙ୍କୁ ଚଣ୍ଡା ରାଜା କହିକି ଅପମାନିତ କରିଛି ହସୁଛୁ ହସୁଛୁ ନା ଜଗା ହସୁଥା ତୋର ତ ଗୋଟେ ମାନ ଅପମାନ ବୋଲି କିଛି ନାହିଁ ହେଲେ ସେ ଅପମାନର ଜ୍ୱାଳା ଏବେ ବି ଜଳୁଛୁ ମୋ ହୃଦୟରେ ଅପମାନର ପ୍ରତିଶୋଧ ନେବା କଥା କହୁଛନ୍ତି ତ ଭାଇ ତେବେ ଠିକ ଅଛି ପ୍ରସ୍ତୁତ ଅଛି ମୁଁ। ଆପଣ ଖାଲି ଲଙ୍ଗଳ ଧରିଲେ ହେଲା ଜଗା ମୁଁ ତ ମନ କରୁଥିଲି ସେ ଅପମାନ କେବଳ ତୋର ନୁହେଁ କି ସେ ଅପମାନ କେବଳ ମୋର କି ଆମର ପରମ ସେବକ ଗଜପତିଙ୍କର ସେ ଅପମାନ ଆମ ସମସ୍ତଙ୍କର ତେଣୁ ସେ ଅପମାନର ପ୍ରତିଶୋଧ ନେବା ପାଇଁ ହେଲେ ଆମେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଛଘୁଞ୍ଚା ଦେବା କାହିଁକି ଠିକ ଅଛି ଭାଇ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ ହଁ ଏଥର ଆପଣଙ୍କ ହସ୍ତରେ ଲଙ୍ଗଳ ନଥିବ କି ମୋ ହସ୍ତରେ ସୁଦର୍ଶନ ନଥିବ ଆମେ ଦୁହେଁ ସୈନିକ ବେଶରେ କଳା ଧଳା ଘୋଡ଼ା ଚଢି ଯୁଦ୍ଧ କ୍ଷେତ୍ରକୁ ଦୌଡ଼ିଯିବା ଜଗା ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା ହଁ ଭାଇ ବାଃ ବାଃ କି ଅପୂର୍ବ ମିଳନ ମନେ ହେଉଛି ଇତିହାସର କେଉଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି ଆପଣ କଣ ଠିକ କହିଲି ନା ସାନ ଭାଇ ଯୋଗମାୟାଙ୍କର ବିନା ଅଗୋଚରରେ କଣ କିଛି ସମ୍ଭବ ହେଲାଣି ତେବେ କୁହନ୍ତୁ ଯୋଗମାୟା ସୁଭଦ୍ରା କେଉଁ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଯାହାଙ୍କ ମାୟା ପଟଳକୁ ଭେଦ କରିବାର ଶକ୍ତି ଯୋଗାରୂଢ଼ କୈଳାସପତି ଶିବଙ୍କ ପାଖରେ ସମ୍ଭବ ହୋଇପାରୁନି ତାକୁ ଯୋଗମାୟାଙ୍କ ଶକ୍ତିଭେଦ ହୋଇପାରିବ କିପରି ତେବେ ଆପଣ କୁହନ୍ତୁ ବ୍ରହ୍ମାଣ୍ଡର ନାଥ ଲକ୍ଷ୍ମୀପତି ଉତ୍କଳର କେଉଁ ସବୁ ସମାଚାର ଆଣିବା ପାଇଁ ଆପଣମାନେ ଏତେ ହର୍ଷବିହ୍ୱଳ ଅଛନ୍ତି ଉତ୍କଳର ଜଣା ନାହିଁ ଜଣା ନାହିଁ ତେବେ ଆପଣ କୁହନ୍ତୁ ଜ୍ୟେଷ୍ଠ ଭାଇ ସେ ଘଟଣାଟି କଣ ଯାହା ପାଇଁ ଆପଣମାନେ ଏତେ ଉତ୍ଫୁଲ୍ଲିତ ଅଛନ୍ତି ସୁଭଦ୍ରେ ମତେ ବି ଜଣା ନାହିଁ ତାହେଲେ ଏଥିରେ କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି ସେ ରହସ୍ୟଟି କଣ ତେବେ ଶୁଣ ସୁଭଦ୍ରା ଆମେ ଦାକ୍ଷିଣାତ୍ୟକୁ ଉତ୍କଳର ରାଜବଧୂ ଅନ୍ୱେଷଣରେ ଯାଉଛୁ ଦାକ୍ଷିଣାତ୍ୟକୁ ହଁ ପୁଣି ବଧୂ ଅନ୍ୱେଷଣ ଅନ୍ୱେଷଣ ନା ଅପହରଣ ଏ ଅପହରଣ ଗାଣ୍ଡିବଧାରୀ ଅର୍ଜୁନ ଏଠାରେ ନାହାନ୍ତି ଯେ ଦେବୀ ସୁଭଦ୍ରାଙ୍କୁ ଅପହରଣ କରି ନେଇଯିବେ ଏଠାରେ ଆମେ ନିଜେ ଆମର ପରମ ଭକ୍ତ ଗଜପତିଙ୍କୁ ବଧୂ ଅନ୍ୱେଷଣ ପାଇଁ କାଞ୍ଚି ଅଭିଯାନ କରୁଛୁ ସତେ ତେବେ ଯାଆନ୍ତୁ ଆପଣ ଗଜପତିକୁ ଯୁଦ୍ଧରେ ଜିତାଇ ଉତ୍କଳକୁ ଶାସନ ମାନେ ଘେନି ଆସନ୍ତୁ ହଁ ଚାଲନ୍ତୁ ଚାଲ
मणिमांकर जय हो। किए तुम्हें विदेशी केउ उद्देश्य तुम्हें एठाकु आसिछ निसंकोचरे प्रकाश कर। मणिमा गत काली आपण श्रीमंदिर को आसीथिले सेठारे आरती देखि फेरी आसुथवा बेले आपनकर डामांकित एही मुद्रिकाटी आपनक अंगुष्ठी को शून्य करी खसी पड़िथिला ताहाकु पाई फेराई देबा आस्त्री महाराज। मोर मुद्रिका हाँ यह मोर मुद्रिका तुमर এই সাধুতা উপরে মু অত্যন্ত প্রীত। কুহ যুবক গতি বদଳରେ তুমি কোন চাহ? তোমার না কোন? কোন তোমার পরিচয়? কেউ রাজ্যর তুমি অধিবাসী? मणिमा मोर नाम विक्रम मु जने विदेशी जड़े युवक जेउठारे रहिले भी से तार मातृभूमिर सेवा करूछु बोली मने करि एहाठार बड़ी बड़ परिचय जड़े युवक पई कोन थाई पाए केवल नियुक्ति उद्देश्य रे घुरी बोलथि महाराज। कुह युवक तुमे केउ नियुक्ति चाह? तुमर सरलता मते मुग्ध करि देछि। निसंकोचरे मनोभाव प्रकाश कर। महाराज आपनकर सैन्य बाहिनी रे जदि मते रखा जाई पारंता तेबे मो निजको कृतार्थ मने करे। सैन्य बाहिनी रे युद्ध विद्या जान युवक? जाने मणिमा आपण परीक्षा करि पारन। तुमर এই सरलता मते मुग्ध करि देछि। परीक्षा देई सैन्य बाहिनी रे रहि जाई पार। सेनापति ए दायित्व आपनकर। महाराज मु आपनक निकटरे कृतार्थ मणिमा। एबे तुम्हें सैन्य बाहिनी रे जोग देई पा।
କେବେ ଚାନ୍ଦାଣ ହେଇପାରେ ନା ତେବେ କାହିଁକି ଯୁଦ୍ଧକୁ ଆହ୍ୱାନ କରାଯିବ ମା ମା ମୋର ଭୁଲ ହେଇଯାଇଛି ମୋ ପିତା ମାତାଙ୍କୁ ନ ଜାଣି ଉତ୍କଳ ନରେଶଙ୍କୁ ପଦ୍ମା ମା ମୋ ପିତାକୁ ବିଶ୍ୱାସରେ ଧୋକା ଦେଇଛି ମୁଁ ସ୍ୱାଧୀନତାର ଅପବ୍ୟବହାର କରିଛି ମୁଁ କ୍ଷମାର ଯୋଗ୍ୟ ନୁହେଁ ମା ନା ତୁ ସେମିତି ମୁଁ ମାୟାଠାରୁ ସବୁ କିଛି ଶୁଣି ସାରିଛି ମା ସାବଧାନ ସାବଧାନ କାଞ୍ଚି ନରେଶ ଶ୍ରୀ ଶ୍ରୀ ସାଲ୍ଲ ନରସିଂହ ଦେବ ରାଣୀ ଅନ୍ତପୁରକୁ ବିଜେ ସାବଧାନ ଯା ଅନ୍ତପୁରକୁ ଯା ଆମେ ଏ ବିଷୟରେ ପରେ ଆଲୋଚନା କରିବା ଯା। ମହାରାଣୀ ତୁମର ଏକି ପ୍ରକାରର ବ୍ୟବହାର ଉତ୍କଳର ଗଜପତିଙ୍କ ପ୍ରତି ତମର ସହାନୁଭୂତି କଣ ପାଇଁ? ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାକୁ ଆପଣ ଅପମାନିତ କରି କିଛି ଠିକ କଲେନି ମହାରାଜ ବରଂ କ୍ଷମା ମାଗି ନେବାଟା ଉଚିତ ହେବ ଗଜପତି ଶ୍ରୀ ଜଗନ୍ନାଥଙ୍କର ପରମ ସେବକ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଆରାଧ୍ୟ ଦେବତାଙ୍କର ସେବକାରୀ ଅଟନ୍ତି ନା ତୁମେ ମୋର କ୍ରୋଧକୁ ଅଧିକ ପ୍ରଜ୍ୱଳିତ କର ନାହିଁ ମହାରାଜ ଆଉ ଶୁଣି ରଖ ମୋର ସମ୍ମାନ ଆଉ ମୋର ଅପମାନ କରୁଥିବା ବ୍ୟକ୍ତି କେବେ ହେଲେ କ୍ଷମାର ଯୋଗ୍ୟ ହେଇପାରେ ନା। ମହାରାଜ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ କଣ ଆଉ ଶୁଣାଇବ ମତେ? ଆମ କନ୍ୟା ପଦ୍ମାଜୀ ବାଗ୍ଦତ୍ତା ସେ ଗଜପତିଙ୍କୁ ତାହା ଅସମ୍ଭବ। କାଞ୍ଚି ରାଜ୍ୟର ସମ୍ମାନ ଆଉ ମୋ କନ୍ୟାକୁ ଅସମ୍ମାନିତ କରିଥିବା ବ୍ୟକ୍ତି କେବେ ହେଲେ କ୍ଷମାର ଯୋଗ୍ୟ ହେଇପାରେ ନା। ଆସୁ ବିପଦର ସିନ୍ଧୁ ମାଡ଼ି ଉଠୁ ପ୍ରଳୟର ଝଡ଼ ବହି ଯାଉ କାଳ ବୈଶାଖୀ ତଥାପି ଏ କାଞ୍ଚି ନରେଶ ତା କଥାରୁ ଟଳିବ ନାହିଁ। ମହାରାଜ ମହାରାଜ ଆଉ ଯୁଦ୍ଧର ପରିଣାମ ଏ ଦୁଇଟି କଥା ଭାବିଲା ବେଳକୁ ମନ ମୋର ଅଧିକ ଅଶାନ୍ତ ହୋଇ ଉଠୁଛି। କିନ୍ତୁ ଯୁଦ୍ଧ କରିବାକୁ ସ୍ଥିର କରି ସାରିଥିବା ପରେ ହଠାତ୍ ମନ ମଧ୍ୟରେ ଆନ୍ଦୋଳନ କାହିଁକି? ରାଜକୁମାରୀ ପଦ୍ମାବତୀ ନା ନା ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି ପୁରୁଷୋତ୍ତମ ଦେବକୁ ଏହା ଶୋଭା ପାଏ ନା। ଥାଇପାରେ ମନରେ ଚଞ୍ଚଳତା କିନ୍ତୁ ଜଣେ ରାଜା ପାଖରେ ସେ ଚଞ୍ଚଳତା ଅତୀବ ତୁଚ୍ଛ ଅଟେ। ଯଦି କେବେ ମନର ସେହି ଚଞ୍ଚଳତାକୁ ହୃଦୟରେ ସ୍ଥାନ ଦେଇ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହୁଏ ତେବେ ତେବେ ଉତ୍କଳର ପ୍ରଜାଗଣ ଧିକ୍କାର କରିବେ।
ପବନର ତାଳେ ତାଳେ ଉପହାସ ଗୁଞ୍ଜାରି ଉଠିବ। ନୀଳ ଜଳ ଧୀର ତୀରେ ଗଜପତିର ନିନ୍ଦା ବାଜଣା ବାଜି ଉଠିବ। ନା, ଦରକାର ହେଲେ ଶାଣିତ ତରବାରୀର ଧାରରେ ଗଜପତି ତା ହୃଦୟର ସମସ୍ତ ଦୁର୍ବଳତାକୁ ଧୂଳିସାତ୍ କରିଦେଇପାରେ। कुमार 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 କିଏ ତମେ? କିଏ ତମେ? ମୁଁ କାଞ୍ଚି ରାଜକନ୍ୟା ପଦ୍ମାବତୀ। ଆପଣ ମତେ ଚିହ୍ନି ପାରୁନାହାନ୍ତି? କିଏ? କାଞ୍ଚି ରାଜଜେମା ପଦ୍ମାବତୀ ଏଠାରେ କାହିଁକି? ଅପମାନର ପ୍ରତିଶୋଧ ଯୁଦ୍ଧରେ ନିଆଯାଏ ନାହିଁ କୁମାର। ଜଣେ ରାଜା ପାଖରେ ତା ନିଜ ଜୀବନ ଅପେକ୍ଷା ତାର ଜନ୍ମଭୂମି, ତାର ପ୍ରଜାକୁଳ, ସର୍ବୋପରି ତାର ଆରାଧ୍ୟ ଦେବତା ଅଧିକ ମୂଲ୍ୟବାନ। ତାଙ୍କୁ ଯିଏ ଅପମାନିତ କରିଛି ତାଙ୍କୁ ଗଜପତି କେବେ ହେଲେ କ୍ଷମା ଦେବ ନାହିଁ। ରାଜକୁମାରୀ ସର୍ବଦା ବୀରତ୍ୱର ପୂଜା କରି ଆସିଛି କୁମାର। ତା ନିକଟରେ ତାର ଜୀବନ, ତାହାର ମନର ଦୁର୍ବଳତା ଠାରୁ ତାର ରାଜ୍ୟ ଆଉ ତାର ପିତାର ସମ୍ମାନ ଅଧିକ ମୂଲ୍ୟବାନ। ଆବଶ୍ୟକ ପଡ଼ିଲେ ଗଜପତି ପୁରୁଷୋତ୍ତମ ଦେବ ମଧ୍ୟ ରାଜ୍ୟର ସମ୍ମାନ ପାଇଁ ଶାଣିତ ତରବାରୀର ଧାରରେ ନିଜ ହୃଦୟର ସମସ୍ତ ଦୁର୍ବଳତାକୁ ଧୂଳିସାତ୍ କରିଦେଇପାରେ। ରାଜକୁମାରୀ ପଦ୍ମାବତୀ ମଧ୍ୟ ଆବଶ୍ୟକ ହେଲେ ତାର କୋମଳ ହସ୍ତରେ ଶାଣିତ ତରବାରୀ ଧରି ଯୁଦ୍ଧ କ୍ଷେତ୍ରରେ ଶତ୍ରୁର ସମ୍ମୁଖୀନ ହୋଇପାରେ। ବେଶ, ପରୀକ୍ଷା ଦେଇ ବିଜୟୀ ନିହୁ। ତେବେ ମୁଁ ଆସୁଛି କୁମାର। ରାଜକୁମାରୀ, ରାଜକୁମାରୀ, ରାଜକୁମାରୀ। राजकुमारी, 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 राजकुमारी। यस राजकुमारी, ମୁଁ ତୁମକୁ ଆଘାତ ଦେଇଛି। ରାଜକୁମାରୀ, तमे फेरी आसो, फेरी आसो तमे, फेरी आसो, फेरी आसो। फेरी आसो, फेरी आसो। गजपति, गजपति, ये आपण गजपति, जगन्नाथ कंठ शोभित
ପ୍ରଭୁ ତୁମେ ଏତେ ବିଚଳିତ ଜଣା ପଡୁଛ, କଣ ହେଇଛି ତୁମର? ଗଜପତିକୁ ଆପଣ କଠିନ ପରୀକ୍ଷାରେ ପକେଇ ଦେଇଛନ୍ତି। ପୁନର୍ବାର ଏମିତି ଦୁର୍ବଳ କରିଦେଇ ହରେଇବାକୁ ଚାହାନ୍ତି ନା ଆପଣ? ଗଜପତି ପୁରୁଷୋତ୍ତମ ଦେବ, ଲକ୍ଷେ ରାଜାର ମଉଡମଣି, ସାମାନ୍ୟ କଥାରେ ଭାଙ୍ଗି ପଡିଲେ ଚଳିବ? ଅପମାନର ପ୍ରତିଶୋଧ ନେବା ତୁମର ପ୍ରଥମ କର୍ତ୍ତବ୍ୟ। ଏ ସମୟରେ ଏ ପ୍ରକାରର କାତରତା ତୁମ ମୁଖରେ ଶୋଭା ପାଇନା। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଏଥର ଯୁଦ୍ଧରେ ତୁମର ବିଜୟ ସୁନିଶ୍ଚିତ। नीलाद्रिपतिनाथश्च अनन्तपुरुषोत्तमा तर्कशाधियकल्पतरु विमलप्रीतिवर्धना। ପ୍ରଭୁ ପ୍ରଭୁ ଆପଣ ଆସିଥିଲେ ପ୍ରଭୁ। ପ୍ରଭୁ କି ସୁନ୍ଦର ମହକ ପ୍ରଭୁ ପ୍ରଭୁ। चतुर्भुज जगन्नाथ कंठ शोभित कौस्तभा पद्मनाभ। ଏଥର ଯୁଦ୍ଧରେ ବିଜୟ ତୁମର ସୁନିଶ୍ଚିତ। ପ୍ରଭୁ ତାହେଲେ ଆପଣଙ୍କର ଉକ୍ତି, ତାହେଲେ ଗଜପତି ଏଥର ଦୁଇ ଗୁଣିତ ଉତ୍ସାହରେ ଯୁଦ୍ଧ ଯାତ୍ରା କରିବ। आरंभिले लीला देख प्रभु जगन्नाथ, पद्मावती झुरे तेणे परम भक्त। आरंभिले लीला देख प्रभु जगन्नाथ, पद्मावती झुरे तेणे परम भक्त। प्रभु आसुचंती देख पासे भक्तर, प्रभु आसुअछि देख पासे भक्तर। देखुचंती दुनिया रे विचित्र ठाकुर, देखिछ कि दुनिया रे विचित्र ठाकुर। आह विचित्र ठाकुर, आह विचित्र ठाकुर। खंड खंड मिठा दही आनिछि माणिक नेई, खंड खंड मिठा दही आनिछि माणिक नेई। देले से चखाई थरे मनरु भूलिब नाही, देले से चखाई थरे मनरु भूलिब नाही। आसुछि ब्रज रसिक राधाठु दही पीब, आसुछि ब्रज रसिक राधाठु दही पीब। चाहिछि अनेक दिनु प्रतीक्षार अंत हेब, चाहिछि अनेक दिनु प्रतीक्षार अंत हेब, प्रतीक्षार अंत हेब, प्रतीक्षार अंत हेब। बोलो जय जगन्नाथ, बोलो जय जगन्नाथ, जय जगन्नाथ, बोलो जय जगन्नाथ, जय जगन्नाथ, बोलो जय जगन्नाथ।
ଜଗା ରହିବାଲି ରହିବାଲି ମତେ ବିଷ ଶୋଷ ନାହିଁ ମତେ ମୁଣ୍ଡେ ଦହି ଦିଅ ନାଇଁ ନାଇଁ ମତେ ଆଗ ଦହି ଦିଅ। ଶୋଷରେ ମୋ ତଣ୍ଟି ଶୁଖି ଅଠା ହେଇଗଲାଣି। ନାଇଁ ନାଇଁ ଦହିବାଲି ମତେ ଆଗ ଦିଅ ନାଇଁ ମତେ ଆଗ ମତେ ଦିଅ। ଆଗ। ମତେ ମତେ ଆଗ ଦହିବାଲି ମତେ ଓହୋ ତମ ଦି ଜଣଙ୍କ ଭିତରୁ ଯିଏ ବଡ ସେ ଆଗ ପିଉ। କି ଶାନ୍ତି ଆଜି ଦହି ମୁଣ୍ଡେ ମିଳିନଥିଲେ ପ୍ରାଣବାୟୁ ଛାଡି ଯାଇଥାନ୍ତା କି ଏତେ ସୁନ୍ଦର କାନ୍ତି ଏତେ ମଧୁର କଥା ଆଜି ଯାଏ ମୁଁ କେବେ ଦେଖି ନଥିଲି କି ଶୁଣି ନଥିଲି। ଦହି ଦିଅ ମାଣିକ। ଭାରି ଶୋଷ। ଏତେ ଭାବୁଛ କଣ? ଏ ମା ମୋ ନା କେମିତି ଜାଣିଲେ? ମୁଁ ତ କାଇଁ ୟାଙ୍କୁ ଆଗରୁ ଦେଖିଲା ଭଳି ମନେ ହେଉନି। ମାଣିକ ତମ ହାତରୁ ଦହି ପିଇବା ପାଇଁ ମୁଁ ଯେ ଅନେକ ସମୟରୁ ଅପେକ୍ଷା କରିଛି ଅଥଚ ତମେ ହଁ ଦଉଛି। ଓ କି ଶାନ୍ତି। ଆଉ ପିଇବ? ନାଇଁ କିନ୍ତୁ ମୋ ଦହି ହାଣ୍ଡି ତ ସେମିତି ପୂର୍ଣ୍ଣ ଅଛି। ତମ ଦହି ହାଣ୍ଡି ସେମିତି ପୂର୍ଣ୍ଣ ଥାଉ। ପଛରେ ଗଜପତି ଆଉ ସୈନ୍ୟମାନେ ଆସୁଛନ୍ତି ସେମାନେ ପିଇବେ। ଆମେ ଦୁଇ ଭାଇ କାଞ୍ଚିକୁ ଯୁଦ୍ଧ କରିବାକୁ ଯାଉଛୁ। ଜଗା ଦହି ତ ପିଇଲେ ହେଲେ କଉଡ଼ି କଉଡ଼ି କାହିଁ ଜଗା ସତେ ତ এই নিয়ମ ମାଣିକ। କଉଡ଼ି ବାବଦରେ ଏ ମୁଦ୍ରିକାଟିକୁ ବନ୍ଧା ରଖିଥାଅ। ପଛରେ ରାଜା ଆସୁଛନ୍ତି ତାଙ୍କୁ ଦେଖେଇ ତୁମେ ତୁମର ଉଚିତ ମୂଲ୍ୟ ନେଇଯିବ। ଆମେ ଆସୁଛୁ ଚାଲନ୍ତୁ ଭାଇ। ଚାଲ ଜଗା ଦହି ବାଲି ଜୁହାର ଛାମୁ। ଦହି ଅଛି? ଦଉଛି। ଓ କି ଶାନ୍ତି। ଛାମୁ ଆପଣଙ୍କର କି ସୈନିକ ଆସିଲେ? ମୁଁ ତ ଦହି ପିଇଗଲେ ଆଉ କଉଡ଼ି ନଥିଲେ ବୋଲି ଏ ମୁଦ୍ରିକାଟି ଦେଇଗଲେ। चतुर्भुज जगन्नाथ कंठ ଏ ମୁଦ୍ରିକା ତ ମୋ ପ୍ରଭୁଙ୍କର। ତାକୁ ତ କୋଉଠି ପାଇଲ ମାଣିକ? ସେ ଦୁଇ ଭାଇ କହିଲେ ପଛରେ ଗଜପତି ଆସୁଛନ୍ତି
ତାକୁ ଦେଖାଏ ପାଉଣା ମାଗିଲ। ଦହିବାଲି ସତରେ ସତରେ କଣ ତୁମ ପ୍ରଭୁଙ୍କୁ ଦେଖିଛୁ? ହଁ, ସେ ଆଉ କଣ କହିଲେ? ସେ କହିଲେ ସେ ଦୁଇ ଭାଇ କାଞ୍ଚି ଯୁଦ୍ଧକୁ ଯାଉଛନ୍ତି। ପ୍ରଭୁ ସୈନିକ ବେଶରେ ଯୁଦ୍ଧ ଭୂମିରେ। ଛାମୁ, ମୁଁ ମୂର୍ଖ ଲୋକ। ଏ ମୁଦ୍ରିକାଟି ନେଇ ମୁଁ କଣ କରିବି? ଦହିବାଲି ତୋ ନାଁ କଣ? ମାଣିକ। ମାଣିକ? ଶୁଣ ମାଣିକ, ସେ ଆଉ କେହି ନୁହନ୍ତି, ସେ ପରା ଆମ ଠାକୁର ଜଗନ୍ନାଥ ଆଉ ବଳଭଦ୍ର। ହେ ମା, ମୁଁ ଏ କଣ କଲି? ମୂର୍ଖ ଭାବରେ ତାକୁ ଚିହ୍ନି ନ ପାରି କୋଉଠି ମାଗିଦେଲି। ନା ନା ମାଣିକ, ତୋର କିଛି ବି ଭୁଲ ନାହିଁ। ଯାହାକୁ ଜନ୍ମ ଜନ୍ମର ତପସ୍ୟା ଫଳରେ ଦେଖିବାର ସୁଯୋଗ ମିଳେ ନା, ମୁଁ ତାଙ୍କୁ ନିଜ ନିଜ ହାତରେ ଦହି ପିଆଇ ପାରିଛୁ ମାଣିକ। ତୋ ଠାରୁ ଭାଗ୍ୟବତୀ ଆଉ କିଏ ଅଛି? ହଁ ମାଣିକ, ତୋ ଠାରୁ ଦହି ପିଇ ଠାକୁରେ ତୃଷା ନିବାରଣ କଲେ। ୟା ଠାରୁ ତୁ ଆଉ ଅଧିକ କଣ କରିପାରିଥାନ୍ତୁ? ହଁ ମାଣିକ, ତମେ ହଉଛ ଏ ଅଖଣ୍ଡ ଭୂଖଣ୍ଡର ଭାଗ୍ୟବତୀ ନାରୀ। ମାଣିକ, ତୋ ପାଇଁ ଆଜି ମୁଁ ଗର୍ବିତ। ତୋ ନାମରେ ମାଣିକ ପାଟଣା ଗ୍ରାମ ବସାଉଛି, ତୋ ନାଁରେ ଜମି ଖଞ୍ଜି ଦଉଛି। ଖାଇଲେ ପିଇଲେ ସପ୍ତ ପୁରୁଷ ଯାଏ ସରିବ ନାହିଁ। ଆମେ ଏବେ ଆସୁଛୁ ମାଣିକ। ଜୟ ଜଗନ୍ନାଥଙ୍କର ଜୟ, ଜୟ ଜଗନ୍ନାଥଙ୍କର ଜୟ, ଜୟ ବଳଭଦ୍ରଙ୍କର ଜୟ, ଜୟ ବଳଭଦ୍ରଙ୍କର नीलाद्रीश परहरि जगन्नाथ लोकनाथ नीलाद्रीश परहरि देखो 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 रे देखो, देखो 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 रे देखो, देखो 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 रे देखो, লীলাময় লীলা আহ জগন্নাথ লীলা, লীলাময় লীলা আহ জগন্নাথ লীলা। দুই ভাই রণ ক্ষেত্রে, দুই ভাই রণ ক্ষেত্রে রচিলে যে মায়া, হো রচিলে যে মায়া, আহ রচিলে যে মায়া, ওহ রচিলে যে মায়া। মাণিকর পারি হেলা, মাণিকর পারি হেলা, আহ মাণিকর পারি হেলা, জীবনর না সে জীবনর না, ও জীবনর না, ও জীবনর না। দেখো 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 রে দেখো, দেখো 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 রে দেখো, দেখো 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 রে দেখো, লীলাময় লীলা আহ জগন্নাথ লীলা, লীলাময় লীলা আহ জগন্নাথ লীলা। দুই ভাই রণ ক্ষেত্রে, দুই ভাই রণ ক্ষেত্রে রচিলে যে মায়া, হো রচিলে যে মায়া,
আহা রচিলে যে মায়া, ওহ রচিলে যে মায়া। রে নির্লজ্জ বৎপর, মুখে তোর নাহি লজ্জা। লক্ষে রাজার মৌড়মণি বলাই ছাড় গোটে চাଣ୍ଡাଳ বেশরে করু সমার্জনা। চাଣ୍ଡାଳ সঙ্গে যুদ্ধ କରିବାକୁ ଲାଗୁଅଛି କୁଣ୍ଠା। হে মৃঢ় ଦାମ୍ଭିକ ରାଜା, ବୃଥ ସ୍ଫଳନ ନୁହେଁ ସମୀଚୀନ। ଥାଏ ଯଦି ଶକ୍ତି ବୀରତ୍ୱର ଦିଅ ପରିଚୟ। হে ନିର୍ପଦ ବାଳକ, ମୁଖେ ତୋର ନାହିଁ ଲଜ୍ଜା। ପୁନର୍ବାର ଯୁଦ୍ଧ ପାଇଁ ଆସିଅଛୁ ଧାଇଁ। ବାଳକ କହି କରୁ ଯାର ଉପହାସ। ଦେଖ ଦେଖ ସେଇ ବାଳକର ଅପରାଧ। ସମୟର ଅପବ୍ୟୟ ଲାଗେ ନାହିଁ ଭଲ। ଉଠ ଉଠ ତରବାରୀ। सेनापति, कांची नरसंग को बंदी करो। देखिले तो कांची नरेश बालक कही जहा को उपहास करुथिले सेई बालक केते शक्ति मने रख। आजि ठारू कांची मोर अधीन, आउ तुमे तुमे मोर आज्ञाधीन। ए कथा भी जानी रख। जहा पई चांडाळ कहि मते परिहास करिथिल, सेई तुमर अली अली कन्या पद्मावती को सर्वजन सम्मुखरे प्रदान करिबे गोटाए चांडाळ हस्त। सावधान गजपति, शुणी रख उत्कलर महामणि गजपति। कांचीर राज्य कन्या पद्मावती नुहई भीरु नुहई दुर्बला, बंची थिबा चाहे न बलिब चंडाल को केबे। ओ कांची राजा जमा पद्मावती कोमल हस्तरे तरबारी। जाओ जाओ कांची राजा जमा उत्कल जीवा पाई प्रस्तुत हैछ। काहिं कि न तमे हेबे बंदी रे। गजपति नाय महाराज, रहि जांतु। कांची राजा जब पद्मावती को कौनसी पुरुष स्पर्श करि पारे ना, ताकू बंदी करिबी मु। विक्रम नहीं महाराज, पद्मावती प्रिय सखी माया। अपूर्व एपरि दृश्यर पटान्तर नाही। मायावती आदेश पालन कर। तो सखी को नहीं उत्कल आस सहिच हेब तुम दुहिंकर विचार। महामंत्री बंदी कांची नरेशंक सहित कांची आराध्य पूज्य श्री गणेशंक मध्य यथा सम्मान उत्कल घेरी आस। साधु साधु साधु। गजपति महाराज, कांची राणी बंची थिबा जाए कांची राज्य पराजित हेई परिबो नाही। खड्ग उठा गजपति। बेस गजपति प्रस्तुत छथि पाए।
ଆସନ୍ତା କାଲି ଏତିକି ବେଳକୁ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ମାତା ସୁଭଦ୍ରା ଘୋଷଯାତ୍ରା ନିମନ୍ତେ ବାହାରି ଗଗନ ପବନରେ ଆନନ୍ଦର ଲହରୀ ଖେଳିଯିବ ଭାଇମାନେ। ଶୁଣୁଛ ଭାଇମାନେ, ଆମ ରାଜା କାଞ୍ଚି ଜୟ କରି ଯେଉଁ ରାଜକନ୍ୟାକୁ ଆଣିନଥିଲେ ତାକୁ କାଳେ ଗୋଟେ ଚାଣ୍ଡାଳକୁ ବାହା ଦେବେ ବୋଲି ଜିଦ୍ ଧରି ବସିଛନ୍ତି। କାହିଁକି? କଣ ହେଲା କି ରାଜାଙ୍କର? ରାଜକନ୍ୟା କଣ ତାଙ୍କର ପସନ୍ଦ ହେଲେନି? ଆରେ ଭାଇ ଏତେ ଭଲ ରାଜା ହେଇ କାହିଁକି ଏମିତି ଅବିବେକ କାମ କରୁଛନ୍ତି କି ରେ ଭାଇ? କାହିଁକି କଲେ? ରାଜକନ୍ୟାର ପିତା ତାକୁ ଚାଣ୍ଡାଳ କହି ଅପମାନିତ କରିଥିବାରୁ। କିନ୍ତୁ କାଞ୍ଚି ରାଜା କହିଥିବା କଥା ପାଇଁ ରାଜକନ୍ୟା କାହିଁକି ଦଣ୍ଡ ଭୋଗିବେ ଭାଇ? ଏ ତ ବଡ ଅନ୍ୟାୟ କଥା ହେଲା। ବୁଝିଲ ଭାଇମାନେ, ରାଜା ସିନା ଜିଦିରେ ଏମିତି କରୁଛନ୍ତି, କିନ୍ତୁ ତାଙ୍କ ମନ ନିଶ୍ଚୟ ଦୁଃଖରେ ଭାଙ୍ଗି ପଡୁଥିବ। ବିଚାରୀ ରାଜକନ୍ୟା ହେଇ ନା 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 ଏହାକୁ ଭଗବାନ ଆଦୌ ସଫଳ କରାଇଦେବ ନା ଭାଇ, ନା ଜମା ନା। ସୁବ୍ର, ରାଜାଙ୍କ ବିରୁଦ୍ଧରେ କେହି କିଛି କୁହ ନାହିଁ। ରାଜାଙ୍କ ଲୋକମାନେ ଏବେ ବି ଏଇଠି ବୁଲୁଛନ୍ତି। ଚାଲ ଆମେ ପଳେଇବା ଏଇଠି। ଚାଲ ଭାଇ ଭାଇ ପଳେଇ ଆସ। ପ୍ରଭୁ, ଇଏ କି ଲୀଳା ତୁମ? ଏଇଥିପାଇଁ କଣ ଆପଣ ଛୁଟି ଯାଇଥିଲେ କାଞ୍ଚିକୁ ଯୁଦ୍ଧ କରିବା ପାଇଁ? ଅଲି ଅଳି ରାଜକନ୍ୟା ବିବାହ କରିବ ଗୋଟାଏ ଚାଣ୍ଡାଳ? ଏହା ପୁଣି ରାଜା ଦେଶ, ଏହାକୁ ପାଳନ କରିବ ଗୋଟାଏ ବୃଦ୍ଧା ମନ୍ତ୍ରୀ, ଯିଏକି ଦିନେ ପଦ୍ମାବତୀକୁ ଉତ୍କଳର ବଧୂ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ମୋ ଅସହାୟ ପ୍ରଭୁ, ଆପଣ ମତେ ଉଚିତ ମାର୍ଗ ଦେଖାନ୍ତୁ। ମହାମନ୍ତ୍ରୀ, ଏତେ ଚିନ୍ତା କାହିଁକି? କାଲି ରଥ ଉପରେ ମୋର ଛେରା ପହଁରା ଚାଲିଥିବା ବେଳେ ତୁମେ ଅତି ନିକଟରୁ ସେହି ଉପଯୁକ୍ତ ଚାଣ୍ଡାଳ ବରଟିକୁ ପାଇଯିବ। ପ୍ରଭୁ ଜଗନ୍ନାଥ, କଣ କହିଲେ ଆପଣ? ଅତି ନିକଟରୁ ପାଇଯିବି? ପାଇଗଲି ପ୍ରଭୁ, ପାଇଗଲି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମର ଲୀଳା। सर्वव्यापी सुरेश्वर लोकराज देवराजा शक्रभूपश्च भूपति मायावती, मायावती, अनंत मायावती, सत्तमा मायावती। तर्कशाधिय कल्पतरु विमल प्रीति वर्धना बालभद्र वासुदेव माधव मधुसूदना वृंदारी पुंडरी काक्ष वनमाली बलप्रिया विष्णु वृषनिभांश मायावती, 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 मायावती। କଣ ହେଲା ମହାମନ୍ତ୍ରୀ? ଆପଣ ଶୀଘ୍ର ବାହାରି ପଡ଼ନ୍ତୁ ରାଜକୁମାରୀ। ତେଣେ ବଡ଼ ଦାଣ୍ଡରେ ପହଣ୍ଡି କାର୍ଯ୍ୟ ସରିଗଲାଣି, ଆରମ୍ଭ। ମହାମନ୍ତ୍ରୀ, ଏହା କଣ ରାଜକୁମାରୀଙ୍କ ପାଇଁ ବିହିତ ଆଦେଶ? ଯାହା ବିଧିର ବିଧାନ
ताकू किए बा अमान्य करि पारि करे मां मु नाचार मां आपण शीघ्र बाहरी पड़ंतु तेणे रथ यात्रा आरंभ होई जिवो मां जल्दी बाहरंतु मां रथ उपरे विजय कलानी चतुर्था मूर्ति आसो मां आसो महामंत्री विलंब कले सब अनर्थ हो महामंत्री केवल राजा देश पालन करिछि महाराज आपण निजकु थरे चाहि देखुन आपण वर्तमान चांडाल कार्य आपण को एही अवस्था रे देखि मु जा उचित मने कली ताहाई कली महाराज महामंत्री महाराज राज्य सारा बुली बुली राजकन्या पद्मावती पाई उपयुक्त चांडाल बरटी मु पाइली नहीं महाराज शेषरे आपण को एही बेसरे देखि मु कोन आपण को चांडाल पहि लागिले महाराज आपण थोड़े निजकु भल भाव देखंतु महाराज आपण वर्तमान चांडाल कार्य आपण हाथ में समार्चन आपण स्वीकार करंतु कि न करंतु महाराज पद्मावती को प्रभु जगन्नाथ अनेक आगु आपण स्थिर कर सारी ना धोईले पद्मावती सखी संगे से मालाटी पठे मालाटी आपण बेकरे प्रभुंकर आशीर्वाद होई आज नथंता महाराज एकर सत्यता आपण महागुप्त को पचारि बुझी परंतु महाराज महामंत्री तुमर उपस्थिति बुद्धि आगे मु हार मानुछि आपण प्रभु जगन्नाथ लीला भयंकर लीला को किए बा टाली पारिबा जाओ जाओ महामंत्री ए मांगलिक बेला रे कांची नरेशन को बंदी मुक्त करा आपण मत क्षमा कर दियंतु गजपति आपण मत क्षमा कर दियंतु मु आपण को बहुत अपमानित करिछि खाली आपण को जगतर नाथ जगन्नाथ को मध्य अपमानित करिछि मते क्षमा कर दियंतु गजपति मो कन्यार पानी ग्रहण करी आपण मते कृतार्थ करंतु गजपति जय जगन्नाथ स्वामी